ଭିତରେ ସକାଳୁ ଜଷ୍ଟ ଆ ପୂର୍ବରୁ ଗୋଟେ ଡାଇରିଆ କେସ୍ ଆସିଥିଲା। ଡାଇରିଆ କେସ୍କୁ ବିଦା କଲା ପରେ ଜଷ୍ଟ ଗୋଟିଏ ରୁମ୍ରେ ବସିଛି, କାନ୍ଦ ବୋବାଳି କରି 2 ଜଣ ଲୋକ ଆସିଲେ। ଗୋଟେ ଛୋଟ ପିଲାଟା ଗୋଟେ ପ୍ରଥମେ ପାଣିରେ ବୁଡ଼ି ଯାଇଛି, ଯେ ପକେଇଦେଲା ବେଳକୁ ସେ ନାହିଁ। ତ ଦେଖି ଟିକେ ହେଲା ବେଳକୁ ତାପରେ ତ ମୁହାଁଇକି ଆସିଲେ ଗାଡ଼ି ନେଇକି। ବିଷୟ ହେଉଛି ସେମାନେ ତେଲୁଗୁ ଲୋକ, ଇଚ୍ଛାପୁର ଦୂରରେ ତାଙ୍କ ଘର। ଇଚ୍ଛାପୁର ଆଉ କିଛି ବାଟ ଗାଁଟା ପ୍ରାୟ ଗୋଟେ କ'ଣ କହିଲେ ପାତ୍ରପୁର। ଆଉ ସେଠୁ ସେମାନେ ଅସ୍ଥି ନେଇକି ଆସିଥିଲେ ପୁରୀ ନା କ'ଣ। ଗାଡ଼ି ଉଠି ଯାଇଛି ସୁକଳଠୁ ଚନ୍ଦନପୁର ମଝିରେ ଯେକୌଣସି ଗୋଟେ ଜାଗାରେ ବୋଲି ମୁଁ ଶୁଣିଲି। ଯେତିକି ମୋ ଠିକ୍ ନ ହେଇପାରେ, ଓଲଟି ଯାଇଛି ଗାଡ଼ି। ଏମାନେ ପଛ ଗାଡ଼ିରେ ଆସିଲା ପରେ ଯାଇକି 15-20 ମିନିଟ୍ ପରେ ସେମାନେ ତାକୁ ରେସ୍କ୍ୟୁ କରି କଷ୍ଟମଷ୍ଟେ ଲୋକାଲ ଲୋକଙ୍କ ସାହାଯ୍ୟରେ ନେଇକି ଆସିଛନ୍ତି। ଜଣେ ଇଞ୍ଜୋର୍ଡ କିଛି ଦେହରେ ବାହାର କିଛି ନାହିଁ, ଯେହେତୁ ପାଣିରେ ପଡ଼ିଯାଇଛି ବାହାରେ ଖଣ୍ଡିଆ ଖାବରା, ହାଡ଼ ବେଶୀ ମାଡ଼ ହେଇନି କିନ୍ତୁ ଡ୍ରାଉନିଂ ହେଇଯାଇଛି ସବୁ ଯାକ। ଗୋଟେ ବୁଢ଼ୀ, ସମୁଦାୟ 2ଟି ପିଲା, ଗୋଟେ ସ୍ତ୍ରୀ ଲୋକ ଆଉ 2ଟି ପୁରୁଷ ଲୋକ। ତାଙ୍କ ନାଁ ହେଉଛି ସବୁ କେ ତେଲୁଗୁ ଲୋକ, କୋଚିଲା ଏମିତି ଟାଇପ୍ରେ ନାଁ ତାଙ୍କ। ଆଉ ଗୋଟେ ବୁଢ଼ୀ, ସେ ବହୁତ ସିରିୟସ୍ ଥିଲା କିନ୍ତୁ ସେ ସେଭ୍ ହେଇଯାଇଛି। ଠିକ୍ ଅଛି, ଡ୍ରାଉନିଂ କେସ୍।